ଦର୍ଶକ ବନ୍ଧୁ, ଆଜି ଆଉ ଅଳ୍ପ ସମୟ ପରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ପ୍ରାୟ ସେମାନଙ୍କୁ ସମସ୍ତଙ୍କୁ ମିଳିଯିବ ଏବଂ ଯେଉଁମାନଙ୍କର NPCI clear ନଥିଲା, ଯେଉଁମାନେ କ୍ଲିଅର୍ କରିଛନ୍ତି, ତାଙ୍କୁ ଆଜି ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଯିବ। ଆଜି ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଟ୍ରାନ୍ସଫର୍ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାଜପୁର ଗସ୍ତରେ ଯାଇ ସେଠାରେ ସୁଭଦ୍ରା ଟଙ୍କା ଟ୍ରାନ୍ସଫର୍ କରିବେ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହିଲା। କିଛି ସମୟ ପରେ ବା କେଇ ଘଣ୍ଟା ପରେ ଆପଣମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 କ୍ରେଡ଼ିଟ୍ ହୋଇଯିବ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ନିଶ୍ଚିତ ଭାବେ ଆଜି ତାଙ୍କର କ୍ରେଡ଼ିଟ୍ ହୋଇଯିବ ଏବଂ ଯେଉଁମାନେ NPCI clear କରିଛନ୍ତି, ତାଙ୍କର ମଧ୍ୟ କ୍ରେଡ଼ିଟ୍ ହୋଇଯିବ। ତେଣୁ ଆପଣଙ୍କର ଆଉ ଚିନ୍ତା କରିବାର ନାହିଁ। ଆଜି ଆପଣ ଉପର ଓଳିକୁ ନିଶ୍ଚିତ ଭାବେ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରିବେ, ଆପଣଙ୍କର ସୁଭଦ୍ରା ଟଙ୍କା କ୍ରେଡ଼ିଟ୍ ହୋଇଯାଇଥିବ। ଆଉ ଯେଉଁ ହିତାଧିକାରୀମାନଙ୍କର NPCI clear ହୋଇନାହିଁ, ସେମାନେ ଆସନ୍ତା ମାର୍ଚ୍ଚ 8 ତାରିଖରେ ଦୁଇ ଗୋଟି କିସ୍ତି ଅର୍ଥାତ୍ 10,000 ଟଙ୍କା ନିଶ୍ଚିତ ଭାବେ ପାଇବେ। ତେଣୁ ସେମାନଙ୍କର NPCI clear କରିବା ପାଇଁ ଆପଣଙ୍କର ଘରକୁ ଆସି ଯୋଗାଯୋଗ କରିବେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନେ ଏବଂ NPCI clear କରିବେ ବା DBT link କରିବେ। ତାପରେ ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କର ଦୁଇ ଗୋଟି କିସ୍ତି ନିଶ୍ଚିତ ଭାବେ ପାଇପାରିବେ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।